ହେଇଯିବା। ଆପଣ ଭାବନ୍ତୁ ଯେତେବେଳେ ଫଟୋଟା ଆମେ ଉଠଉଛୁ, ଆମର ଯିଏ କ୍ଲିକ୍ କରସି କ୍ୟାମେରା ସ୍ମାଇଲ୍ କ୍ଲିକ୍ ବୋଲସି, ତାର କାରଣ ହଉଛେ ଟିକେ ହସିଦେଲେ, ଟିକେ ହସିଦେଲେ ଯଦି ଚେହେରା ସୁନ୍ଦର ହେଇଯିବ ହେଲେ ସବୁ ହସିଲେ ଶରୀରଟା କେତେ ସୁନ୍ଦର ହବା। ଆପଣମାନେ ଯେନ୍ ସମୟ ନ ଅଲଗା ସମୟରେ ମୁଇଁ କେତେ ହସାମି, ସମସ୍ତଙ୍କୁ ପ୍ରଭୁ ମଙ୍ଗଳ କରୁନ୍। ଆଉ ଯୋଗ ସାଙ୍ଗେ ସାଙ୍ଗେ ଟିକେ ହସୁନ୍, ଅଲଗା ଲୋକ ହସାବାର ବି ଚେଷ୍ଟା କରୁନ୍, କାରଣ ପ୍ରତ୍ୟେକ ମନୁଷ୍ୟ ପଶୁ ଭିତରେ ଫରକଟା ଏତିକି ଭାଇ, କି ମନୁଷ୍ୟର ପାଶେ ହସି ଅଛି, ପଶୁ ପାଶେ ନାହିଁ। ସେଥିଲାଗି ମୁଁ ନିଜ ରାୟ ବିଚାର, ଯେନ୍ ମନୁଷ୍ୟ ନାହିଁ ହସେ ସେ ପଶୁ ନାହିଁ ତାର। ବହୁତ ବହୁତ ଧନ୍ୟବାଦ ସାର୍। ଆଶ୍ୱାସନର ପ୍ରଚାର ପ୍ରସାର ଆଉ ବିନା ପଇସାରେ ଯେନ୍ ଲୋକମାନଙ୍କୁ ହସି ଦେଉଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଗହଣରେ ଆମର ପ୍ରଧାନ ଶିକ୍ଷୟତ୍ରୀ ଅଛନ୍, ଆମର ମ୍ୟାଡ଼ମ୍ ଆଜ୍ଞା, ତାଙ୍କୁ ବି ଅନୁରୋଧ କର୍ମି, ସେ ସମସ୍ତଙ୍କୁ ଆଶୀର୍ବଚନ ଦେବେ ଆଜି ଏଇ ମହାନ ଦିନରେ। ଓ ଅତିଥି ବୃନ୍ଦଙ୍କୁ ମୋର ପ୍ରଣାମ, ଉପସ୍ଥିତ ପାତାଞ୍ଜଳିର ସମସ୍ତ ସଦସ୍ୟ ଏବଂ ଅନ୍ୟାନ୍ୟ ଆମ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କୁ ମଧ୍ୟ ମୋର ଅଭିନନ୍ଦନ। ବହୁତ ଖୁସିର ବିଷୟ, ପାତାଞ୍ଜଳି ଯୋଗ ଶିବିର ଆମ ବିଦ୍ୟାଳୟକୁ ପ୍ରତିବର୍ଷ ତାଙ୍କ ପାଇଁ ଏକ ଖୁସିର ଦିନ ଏବଂ ଆମେ ଭାଗ୍ୟବାନ ଆମେ ମନେ କରୁଛୁ ନିଜକୁ। ଆପଣମାନେ ଜାଣିଛନ୍ତି ସମସ୍ତେ ଯୋଗର ଏବଂ ମହତ୍ତ୍ୱ ବିଷୟରେ କହିଗଲେ, ମୁଁ କହିବି ଭାରତ ବିଶ୍ୱଗୁରୁ ହୋଇପାରିଛି, ପୃଥିବୀକୁ ଏଇଭଳି ଏକ ଅବଦାନ ଦେଇଛି ଯୋଗ, ଯାହାକି ବିନା ମୂଲ୍ୟରେ ମାନସିକ ଏବଂ ଶାରୀରିକ ସୁସ୍ଥତା ଆଣିବାରେ ସହାୟକ ହୋଇପାରୁଛି। ଏଥିପାଇଁ କିଛି ଖର୍ଚ୍ଚ ନାହିଁ, ଆମକୁ ଔଷଧ କିଣିବାକୁ ପଡ଼ୁନାହିଁ, ଆମେ ବିଶ୍ୱଗୁରୁ ହୋଇପାରିଛୁ। କିନ୍ତୁ ଆମେ ଏଇ ଏହାକୁ ଘର ଘରରେ ପହଞ୍ଚାଇବା ଦରକାର, ପ୍ରତ୍ୟେକ ଘରେ ଏହାକୁ ଅଭ୍ୟାସ କରିବା ଦରକାର। କେବଳ ଗୋଟିଏ ଦିନ ସମସ୍ତେ ଏକତ୍ରିତ ହୋଇ ପାଳନ କରିବା ତାହା ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ମାନସିକ ଏବଂ ଶାରୀରିକ ସୁସ୍ଥତା ସହ ସାମାଜିକ ସୁସ୍ଥତା ମଧ୍ୟ ଆଣିପାରିବ ଯୋଗ।